No prison can hold this man adventure. ଆପଣଙ୍କୁ ଯଦି ଚୋରି ଡକାୟତ ଫିଲ୍ମ ଦେଖିବା ପାଇଁ ଯଦି ଭଲ ଲାଗେ, ତାହେଲେ ଆପଣ ପୁରା ଠିକ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, କାହିଁକି ନା ଆଜି ଆପଣଙ୍କୁ ବଲିଉଡ଼ ଖତରନାକ ଚୋରଙ୍କ ବିଷୟରେ ସତରେ ଘଟି ଯାଇଥିବା ଘଟଣାବଳୀକୁ ଆମେ ଶୁଣାଇବୁ, ଯେଉଁଥିରେ କି ଅପରାଧୀମାନେ ତାଙ୍କ ଜ୍ଞାନ କୌଶଳରେ ଜେଲରୁ ଲୁଚିକି ପଳେଇ ଯିବାକୁ ସଫଳ ହୋଇଥିଲେ। ସେଥିମଧ୍ୟରୁ କିଛିଙ୍କ ବିଷୟରେ ତ ଫିଲ୍ମ ବି ହୋଇସାରିଲାନି। ଏଥିରେ ଯଦି ଆପଣ କୌଣସି ଫିଲ୍ମ ଦେଖିନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ କେତୋଟି ଫିଲ୍ମ ବିନା ଟିକେଟରେ କାହାଣୀ ବୁଝିପାରିବେ, ତାହା ବି ମାତ୍ର 5 ମିନିଟ୍ ଭିତରେ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଭଲ ହେଇପାରେ। ଫେକ୍ ୱିପନ୍। ଚାଲନ୍ତୁ ପ୍ରଥମେ ଆମେରିକାର ଖତରନାକ ଗ୍ୟାଙ୍ଗଷ୍ଟାର ବିଷୟରେ ଶୁଣିବା, ଯିଏକି ଛୋଟ ବୟସରେ ଆମେରିକା ନିଜ କଣ୍ଟ୍ରୋଲକୁ ନେଇ ଆସିଥିଲା। ହାଇ ଫ୍ରେଣ୍ଡସ୍, ଆମେ କହୁଛୁ ଫେମସ୍ ଗ୍ୟାଙ୍ଗଷ୍ଟାର ଜନ୍ ଡିଲର। ଏହାର ସବୁଠୁ ବଡ଼ କାମ ଥିଲା ବ୍ୟାଙ୍କ ରବରରେ ମାହିର ଥିଲା, ଯେଉଁ କାରଣ ପାଇଁ ଯେକୌଣସି ଲୋକ ଏହାକୁ ଇକୋନୋମିକ୍ କ୍ରାଇମ୍ ବି କହୁଥିଲେ। ମାନାଯାଏ, ଏକ ଡକାୟତିର ସଜା କାଟିବା ପରେ ଜନ୍ ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ନ୍ୟାସନାଲ୍ ବ୍ୟାଙ୍କରେ ଡକାୟତ କରିବାର ପ୍ଲାନ୍ କରିଲେ। ଆଉ ସେତେବେଳେ ସେମାନେ ଗୋଟିଏ ହୋଟେଲରେ ରହିଲେ ଆଉ ହୋଟେଲରେ ୱେଟରକୁ ସେମାନେ ଟିପ୍ସ ଦେଇଥିଲେ ଆଉ ସେମାନେ ଧରା ପଡ଼ିଗଲେ। ଏହାଦ୍ୱାରା ସେମାନେ ଦୁଇଥର ଜେଲ୍ ଯିବା ପାଇଁ ପଡ଼ିଲା। ଏଥର ଏମାନଙ୍କୁ ଇଣ୍ଡିଆନର ଫେମସ୍ କ୍ରାଉନ୍ ପଏଣ୍ଟ ଜେଲ୍କୁ ନିଆଗଲା। ଜନ୍କୁ ତ ଏହିସବୁ ସିରିୟସରୁ ବାହାରିବାର ଜଣାଥିଲା ଆଉ ସେ ପ୍ଲାନ୍ କରିଲା। ଆଉ ପ୍ଲାନ୍ଟି ଥିଲା ନକଲି ଗନ୍, ଯେଉଁଥିରେ କି ଏମାନେ ଏକ ଜୋତାର ପଲିସ୍ ଦେଇକି ପୁରା ଅସଲି କରିଦେଇଥିଲେ। ପୁଣି କ'ଣ ହେଲା? ଏହି ସାତିର କ୍ରିମିନାଲ ସେଇ ଗନ୍କୁ ଦେଖି ଜେଲରୁ ଫେରାର ହୋଇଗଲା। ତାପରେ ଏହାର ଠିକଣା ଏଫବିଆଇକୁ ପୁଣି ଜାଣିଗଲେ ଓ ତାପରେ ଚିକାଗୋରେ ତାକୁ ମାରି ଦିଆଗଲା। ତ ଫ୍ରେଣ୍ଡସ୍, ଏବେ ଆସୁଛି ଏଞ୍ଜେଲିଟି ଅଫ୍ ପ୍ଲାନ୍। ଫ୍ରେଣ୍ଡସ୍, ଏଇ ଷ୍ଟୋରିକୁ କେତେ ଦିନ ହେବ ହେଇଛି। ଇଏ ୱାର୍ଲଡ ଫେମସ୍ ଗ୍ୟାଙ୍ଗଷ୍ଟାରର କାହାଣୀ ନୁହଁ, ବରଂ ଦୁଇ କଏଦୀର କାହାଣୀ, ଯେଉଁଠି 2020ରେ ଡିଷ୍ଟ୍ରିକ୍ଟ ଜେଲରୁ ଦୁଇ ଜଣ କଏଦୀ ଏମାନେ ଫିଲ୍ମ ପରିକା ଟ୍ରିକ୍ ୟୁଜ୍ କରି ବାହାରିଲେ। ଏମାନେ ଚଦରରେ ରସି ବନାଇ ଆଉ ଜେଲରୁ ବାହାରିକି ପଳେଇଲେ। ସେମାନେ ବାହାରକୁ ତ ପଳେଇ ଆସିଲେ, ହେଲେ ମଧ୍ୟରୁ ଜଣକୁ ଧରି ଧରି ପକାଇଲେ ଆଉ ଜଣକୁ ପୋଲିସ ପାଖରୁ ଖସି ପଳାଇ ସକ୍ଷମ ହେଲା ଆଉ ପୋଲିସ ଏବେ ବି ତାକୁ ଖୋଜୁଛି। The art of impression. ଚାଲନ୍ତୁ ଆମେ ଏବେ ଗୋଟିଏ କଏଦୀ ପଳେଇବା କମେଡି ଷ୍ଟୋରି ଶୁଣିବୁ। ଜଣେ ବ୍ରାଜିଲର କଏଦୀ ଜେଲରୁ ବାହାରକୁ ଆସିବା ପାଇଁ ଗୋଟିଏ ଅଜବ ପ୍ରକାର ପ୍ଲାନ୍ କରିଲା, ଯେଉଁଠିକି ତା ସ୍ତ୍ରୀଠୁ ସବୁ ଦରକାରୀ ଜିନିଷ ମଗେଇଲା ଆଉ ତାପରେ ତାର ହାତ ଆଉ ଗୋଡ଼କୁ ସେଭ୍ କରି ମୁଣ୍ଡରେ ନକଲି ଚୁଟି ଲଗେଇଲା। ଲିପଷ୍ଟିକ୍ ଆଉ କାଜଲ ଲଗେଇକି ସେ ନିଜକୁ ନିଜକୁ ପୁରା ଝିଅ ଗେଟଅପ୍ କରିଦେଲା। ସେ ଏମିତି ନିଜକୁ ସଜେଇଥିଲା କି କିଏ ବି କହିପାରିବନି କି ଜେଲରୁ କଏଦୀ ନା ଝିଅ ପଳେଇ ଆସିଛି। ଯେତେବେଳେ ଇଏ ଜେଲରୁ ବାହାରୁଥିଲା, ସେତେବେଳେ ଏହାକୁ କେହି ବି ଅଟକେଇଲେନି ବି, ଅଟକେଇଲେ ବି ନାହିଁ। ଲାଷ୍ଟରେ ଗୋଟିଏ ଗାର୍ଡ ତାର ଚାଲକୁ ଜାଣିପାରିଲା ଆଉ ତାକୁ ଧରି ପକାଇଲା। ତ ଦୋସ୍ତ, ଦେଖିଲେ ଆପଣମାନେ, ଫିଲ୍ମରେ ଯେଉଁ ଷ୍ଟୋରି ଥାଏ, ସେଇଟା ଆମ ରିଏଲ୍ ଷ୍ଟୋରି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଲଗାତାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।